Hi friends, welcome to our channel only for entertainment. ସମସ୍ତଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଗୋଟେ ଭିଡ଼ିଓ କରିଛୁ ଯେଉଁଥିରେ ଲାଡଲି ବା ପ୍ରିୟାଂଶୀର 21 ଉତ୍ସବର କିଛି ଭିଡ଼ିଓ ଆମେ ସେଲିବ୍ରେସନ୍ ଆପଣମାନେ କରିଥିଲୁ ଆମେମାନେ ଯେଉଁଟାକି ଆପଣମାନେ ଦେଖିପାରିବେ। ଏବେଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଲାଡଲିର ବ୍ୟାନର ଗୋଟେ ତିଆରି କରାହେଇଥିଲା। ତାର ଭଲ ନାଁ ହେଉଛି ପ୍ରିୟାଂଶୀର 21 ଉତ୍ସବ। ତାର ଭଲ ନାଁ ପ୍ରିୟାଂଶୀ। ତାର 21ରେ ତାକୁ କ'ଣ କ'ଣ ଗିଫ୍ଟ ମିଳିଥିଲା ଚାଲନ୍ତୁ ଦେଖିବା। ସମସ୍ତେ ତ ଲାଡଲିକୁ ଦେଖିଛନ୍ତି, ତାର ଗୋଟେ ଛୋଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଏବେ ଚାଲନ୍ତୁ ଦେଖିବା। ତାର 21 ଥିଲା, 21ରେ ତାକୁ ସବୁ କ'ଣ କୁନି କୁନି ଗିଫ୍ଟ ମିଳିଛି ସବୁ ଅନବକ୍ସିଂ କରିବା। ତାର ଫାଷ୍ଟ ଗିଫ୍ଟ ହେଉଛି ଏଇଟା। ଚାଲନ୍ତୁ ଦେଖିବା ତାର ଫାଷ୍ଟ ଗିଫ୍ଟ ଏଇଟା କ'ଣ ମିଳିଛି। ଦେଖନ୍ତୁ ତାର ଫାଷ୍ଟ ଗିଫ୍ଟ ଗୋଟେ ଖେଳଣା ମିଳିଛି। ଆରେ ବଢ଼ିଆ ହେଇଛି। ତାପରେ ତାର ଗୋଟେ ଟାୱାଲ ମିଳିଛି। ଏଇ ବେବି ଟାୱାଲ ଗୋଟେ ମିଳିଯାଇଛି ତାର। ଏଇଠି ଦେଖନ୍ତୁ ଆଉ ବି ଗୋଟେ ଛୋଟ ଖେଳଣା। ଏବେ ଚାଲନ୍ତୁ ସେକେଣ୍ଡ ଗିଫ୍ଟ ଖୋଲିବା, ଦେଖିବା ଏଥିରେ କ'ଣ ଅଛି। ଏଇଟା ତାର ସେକେଣ୍ଡ ଗିଫ୍ଟ ଥିଲା। ୱାଓ, ଏଥିରେ ତାର ଗୋଟେ ଡ୍ରେସ୍ ଅଛି, ଆଉ ତାର ଗୋଟେ ଗିନା ଅଛି, ଆଉ ଚାମଚ ବି ଅଛି। ତ ଆମେ ଏମିତି ଖୋଲିନୁ, ହେଲେ ଏମିତି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ଟା ହେଇଛି। ଏଇଟା ହେଉଛି ତାର ଥାର୍ଡ଼ ଗିଫ୍ଟ, କିନ୍ତୁ ପ୍ୟାକିଂ ହେଇନି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ୱାଓ, ଏଥିରେ ବି ତାର ଗୋଟେ ଡ୍ରେସ୍ ଅଛି, ତାର ସକ୍ସ ଅଛି, ତାପରେ ତାର ଗୋଟେ ଛୋଟ ପାନିଆ ଅଛି, ତାର ସାବୁନ କ୍ୟାସ୍ ଅଛି, ସାବୁନ ଅଛି, ପାଉଡ଼ର ଲଗାଇବା ପାଇଁ ଗୋଟେ ପପ୍ ଅଛି, ଆଉ ତାର ଗୋଟେ ପାଉଡ଼ର ବି ଅଛି। ତାର ଗୋଟେ ଚେନ୍ ସହିତ ଲକେଟ୍ ବି ଅଛି। ତାର ଫୋର୍ଥ ଗିଫ୍ଟ ଚାଲନ୍ତୁ ଦେଖିବା ଏଇଥିରେ କ'ଣ ଅଛି ଖୋଲିବା। ଏଇଟା ବି ଗୋଟେ ବଢ଼ିଆ ଡ୍ରେସ୍ ଅଛି। ଏଇଥିରେ ଅଛି ଗୋଟେ ଡ୍ରେସ୍ ଅଛି, ଆଉ ତାର ଗୋଟେ ଡାଇପ୍ୟାଡ୍ ବି ଅଛି। ଏଇଟା ହେଉଛି ଫିଫ୍ଥ ନମ୍ବର ଗିଫ୍ଟ। ଏଇଥିରେ କ'ଣ ଅଛି ଚାଲନ୍ତୁ ଏବେ ଖୋଲିବା। ଏଇଟା ବି ଗୋଟେ ଡ୍ରେସ୍ ଅଛି,